ଧାନ ବିକିବାକୁ ଛତିଶଗଡ଼ ମୁହାଁ ଓଡ଼ିଶା ଚାଷୀ ଅଧିକ ଏମ୍ଏସ୍ପି ମିଳିବା ଆଶାରେ ପଡ଼ୋଶୀ ରାଜ୍ୟରେ ଧାନ ବିକିବାକୁ ଯୋଜନା କରୁଛନ୍ତି ଚାଷୀ। ତେଣୁ ଚାଷୀ ଏବେ ରାଜ୍ୟର ମଣ୍ଡିରେ ଧାନ ନ ବିକି ଛତିଶଗଡ଼ ନେବାକୁ ଚାହୁଁଛନ୍ତି। ଛତିଶଗଡ଼ ମୁହାଁ ଓଡ଼ିଶା ଚାଷୀ ଅଧିକ ଟଙ୍କା ପାଇବା ଆଶାରେ ଛତିଶଗଡ଼ରେ ଧାନ ବିକିବାକୁ ସୀମାନ୍ତ ଜିଲ୍ଲା ଚାଷୀଙ୍କ ଯୋଜନା। ପେଥାଇ ବାତ୍ୟାରେ ଧାନ ଫସଲ ନଷ୍ଟ ଯୋଗୁଁ ଚିନ୍ତା ବଢ଼ିଥିଲା। ଆଉ ଏବେ ଛତିଶଗଡ଼ର ନୂଆ ସରକାର ଧାନର ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ନୂଆପଡ଼ାର ଚାଷୀ ଏବେ ଛତିଶଗଡ଼ ମୁହାଁ। ଖରିଆର ରୋଡ୍ରୁ ମାତ୍ର 2 କିଲୋମିଟର ମଧ୍ୟରେ ଥିବା ଛତିଶଗଡ଼ର ପଟକରପାଲି, କୋମା ଖାନ ଓ ବାଗବାହାରା ମଣ୍ଡିରେ ଓଡ଼ିଶା ଚାଷୀ ଧାନ ବିକୁଥିବା ସୂଚନା ମିଳୁଛି। ପଟକରପାଲି ଓ କୋମାଖାନ ମଣ୍ଡିକୁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 କ୍ୟାମେରା ଟିମ୍। ଧାନ ଚାଲାଣ କଥାକୁ କେତେକ ସ୍ୱୀକାର କରିଥିବା ବେଳେ ଛତିଶଗଡ଼ର ଅଧିକାରୀ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ଧାନ କ୍ୱିଣ୍ଟାଲ 1750 ଟଙ୍କା ସରକାରୀ ରେଟ୍ ଯେନ୍ଟା ଇନ ମିଲର୍ସ ମାନେ ନିଙ୍ଗେ କଟନି ଛଟନି କରି ନିଙ୍ଗେ 4 କିଲୋ 5 କିଲୋ ନିଙ୍ଗେ କାଟି ଦେଉଛନ୍। ତ ବାଧ୍ୟ ହେଇକିରି ଆମେ ଛତିଶଗଡ଼ରେ ନିଙ୍ଗେ 2500 ଟଙ୍କା ମିଳୁଛେ। ତ ଇନ କାଁ କରିବି କି ମୁଁ ଆଜ୍ଞା, ଛତିଶଗଡ଼ କାଁ ନେମୁ? ସରକାର ଆସିଲା ପରେ ଯାହା ଘୋଷଣା କଲେ 2500 ଟଙ୍କା, ତ ଏତେ ପ୍ରମାଣର ବର୍ଡ଼ରରୁ ଧାନ ଯାଉନି, ଆଉ ଗଲେ ବି ସେନେ ଏତେ ସେମାନେ ନେଉଛନ୍ତି ଷ୍ଟ୍ରିକ୍ଟଲି ତାଙ୍କର ହିସାବରୁ, ତ ସେଟା ମୋତେ ଲାଗୁନି କି କିଛି ବେଶୀ ବିଶେଷ ଫରକ ପଡ଼ିବ। ନାଇଁ ସାର୍, ଏସେ ତୋ ୱହାଁ ପର ଜେସେ ଆପେ ଓଡ଼ିଶା ବର୍ଡ଼ର ପର ୟହାଁ ଏକ ଚୌକି ବନାୟା ଗୟା ହେ ଇସ ସମୟ ମେଁ ରୋକଥାମ କେ ଲିଏ। ଏସା କୁଛ ନହିଁ ହେ କି ବାହାର ସେ କୋଇ ବାହାର କେ ଯୋ ଧାନ ହେ ଅନ୍ୟ ମାନେ ପ୍ରଦେଶ ସେ ଏସା କୋଇ କୁଛ ନହିଁ। ସେହିପରି କଳାହାଣ୍ଡିର 172 ଧାନ ମଣ୍ଡି ମଧ୍ୟରୁ ଧର୍ମଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକର 7 ମଣ୍ଡି ଛତିଶଗଡ଼ ସୀମାରେ। ସନ୍ଧି କୁଳିହାରୀ, କାଙ୍କେରୀ, ଟିପିଗୁଡ଼ା ଓ ନକ୍ଟିକାନି ଭଳି 8 ଗାଁ ମଧ୍ୟ ଛତିଶଗଡ଼କୁ ଲାଗିଛି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଛତିଶଗଡ଼ର ଧାନ ଦଲାଲ ପହଞ୍ଚିଗଲେଣି। ହେଲେ ରାଜ୍ୟରେ ଦର ନ ବଢ଼ିଲେ ଛତିଶଗଡ଼ରେ ଧାନ ବିକିବାକୁ ମନ ବଳାଇଲେଣି ଚାଷୀ। ତେବେ ସୀମାନ୍ତରେ କଡ଼ା ପହରା ଯୋଗୁଁ ଧାନ ଚାଲାଣ ହୋଇପାରୁନାହିଁ। ଛତିଶଗଡ଼ରୁ ବହୁତ ଲୋକ ଆମର ଏରିଆକୁ ଆସୁଛନ୍, ଆଉ ଖଲାରୁ 1750-1800 ଟଙ୍କାରୁ ସେମାନେ ଧାନ ଉଠାଇବା ପାଇଁ ବି ରେଡ଼ି ଅଛନ୍। 1750 ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛେ, କିନ୍ତୁ 10 କେଜି 12 କେଜି କଟିଂରେ ଆମେ 1500 ଟଙ୍କା ବି ନାଇଁ ପାଇବାର। ଆମେ ସରକାରକେ ଅନୁରୋଧ କରୁଛୁ ସେମାନେ ବୋର୍ଡର୍କେ ଛାଡ଼ନ୍, ଆମକେ ଫ୍ରି ସେଲ୍ କରିଦିଅନ୍, ଆମେ ଫ୍ରି ସେଲ୍ କଲେ ଆମେ ଆରାମସେ ନେଇକରି ଛତିଶଗଡ଼ରେ ଧାନ ବିକ୍ରି କରିପାରମୁ। ଛତିଶଗଡ଼କୁ ଧାନ ଯିବାର କୌଣସି ନଜିର ନାହିଁ କି କୌଣସି ଧାନ ଯାଉନି, ଆଉ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଫିସର ସେ ଛତିଶଗଡ଼ ବର୍ଡ଼ରରେ ଯାଇ ଚେକ୍ କରୁଛନ୍ତି କାଳେ ଧାନ ଯାଉଥିବ, ସେଥିପାଇଁ ସମସ୍ତଙ୍କୁ ସଜାଗ ଅଛନ୍ତି। ଛତିଶଗଡ଼ ସରକାରଙ୍କ ଏମ୍ଏସ୍ପି ବୃଦ୍ଧି ଘୋଷଣାର ପ୍ରଭାବ ପଡ଼ିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଲି ଲୁହୁରାଚଟି ମାର୍କେଟ ୟାର୍ଡ ଅଞ୍ଚଳର ଚାଷୀଙ୍କ ଉପରେ। କ୍ୱିଣ୍ଟାଲ ପିଛା ଅଧିକ 750 ଟଙ୍କା ପାଇବା ଆଶାରେ ଦଲାଲ ଓ ମିଲର୍ସଙ୍କ ଜରିଆରେ ଛତିଶଗଡ଼ରେ ଧାନ ବିକ୍ରି କରିବା ପାଇଁ ଚାଲିଛି ମସୁଧା। ସେହିପରି ବରଗଡ଼ରୁ କଳାହାଣ୍ଡିକୁ ହେଉଛି ଧାନ ଚୋରା ଚାଲାଣ। ତେବେ ଛତିଶଗଡ଼ ମୁହାଁ ଚାଷୀଙ୍କୁ ସଚେତନ କରିବା ସହ ଚୋରା କାରବାର ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 2500 ଟଙ୍କା ଡିକ୍ଲେୟାର କରିଦେଲା ଗଭର୍ଣ୍ଣମେଣ୍ଟ ଛତିଶଗଡ଼ର, ତ ଗୋଟେ ଚାଷୀ ଯେହେତୁ ବର୍ଡ଼ରରେ ଅଛେ ଆଉ 1/2 କିଲୋମିଟର ନି ପଡ଼ବାର ଛତିଶଗଡ଼ ପହଞ୍ଚି ପାରୁଛି, ବୋଲେ ସେନ ସେ 750 ଯଦି ପାଇବା ବୋଲେ କେନ୍ ଚାଷୀକେ ଆମେ ଅଟକେଇ ପାର୍ମା କେଁ? ସେ କେତେବେଳେ ବି ଯାଇକରି ବିକିଦେବା ଧାନକେ? ଛତିଶଗଡ଼ର ଯେଉଁମାନେ ଚାଷୀମାନେ ଯାଉଛନ୍ତି ତା ପାଇଁ ଆମର ସିଭିଲ୍ ସପ୍ଲାଏ ବିଭାଗ ଦ୍ୱାରା ତାର ଚେକିଂ ମଧ୍ୟ କରାଯାଉଛି। ସେମାନଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ଜରିଆରେ ସେମାନେ ଛତିଶଗଡ଼ ଯିବା ଆବଶ୍ୟକତା ନାହିଁ, ଏଠି ସେମାନେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଷ୍ଟେଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ପିଣ୍ଡା ଫିସ୍ କରିଛି 750 ଟଙ୍କା, ସେଥିରେ ସେମାନେ ପାଇବେ ଏବଂ ସେଠି ଧାନ ମଧ୍ୟ ବିକିବାର ସମସ୍ତ ସୁବିଧା କରାହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଓଡ଼ିଶା ଚାଷୀଙ୍କୁ ଦିଆଯାଉଛି ଧାନର ଏମ୍ଏସ୍ପି। ହେଲେ ଛତିଶଗଡ଼ ସରକାର ଏମ୍ଏସ୍ପି ବୃଦ୍ଧି କରିବା ପରେ ଏହାକୁ ନେଇ ଲାଗି ରହିଛି ବିତର୍କ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଛତିଶଗଡ଼ ମଣ୍ଡିରୁ ବିଜୟ ସହିଶ, ବରଗଡ଼ ଲୁହୁରାଚଟି ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।